କେନ୍ଦୁଝର ଘଟଗାଁ ବ୍ଲକ ସାନ ନୂଆଗାଁ ଗ୍ରାମର ଭୂମିଜ ସାହି ସାହିରେ ପାଖାପାଖି 20 ପରିବାର ବସବାସ କରୁଛନ୍ତି। ଯେଉଁ ଗରିବ ପରିବାର ଏଠାରେ ରହୁଛନ୍ତି ସେମାନଙ୍କ ପ୍ରାୟତଃ ଚାଷବାସ କିମ୍ବା ଦିନ ମଜୁରିଆ ଭାବେ କାମ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ବିଡ଼ମ୍ବନାର ବିଷୟ, ଏଠାରେ ରହୁଥିବା ଅନେକ ଯୋଗ୍ୟ ହିତାଧିକାରୀଙ୍କୁ ଆଜି ଯାଏଁ ପକ୍କା ଘର ଯୋଜନାରେ ସାମିଲ କରାଯାଇନାହିଁ, ଫଳରେ କିଏ ଚାଳ ଛପର ଘରେ ରହୁଛନ୍ତି ତ ଆଉ କିଏ ଭଙ୍ଗା ଘରେ ପଲିଥିନ୍ ଟାଣି ରହୁଛନ୍ତି। ପକ୍କା ଘର ନେଇ ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ଗାଁରେ ତ ଆଜ୍ଞା ଆମେ ପ୍ରାୟ 15 ଘର ପାଖାପାଖି ଅଛୁ, 100-150 ଉପରେ ଲୋକ ସବୁ ବସବାସ କରୁଛୁ। ଗାଁରେ କେହି ଗୋଟେ ବି ପକ୍କା ଘର ବି ପାଇନାହାନ୍ତି, ଇନ୍ଦିରା ଆବାସ ଘର କେହି ପାଇନାହାନ୍ତି, ପାଇବେ ବୋଲି କହୁଛନ୍ତି କିନ୍ତୁ କେହି ବି ପାଇନାହାନ୍ତି। ଦେଖୁଥିବେ ତ ଘର କେମିତି ଅବସ୍ଥାରେ ଆମେ ଅଛୁ। ଅଭିଯୋଗ ତ ଆଜ୍ଞା କହିଛୁ, ଆମର ଯିଏ ସରପଞ୍ଚ ଯିଏ ଅଛନ୍ତି, ଗାଁର ମେମ୍ବର, ଗାଁର ମୁଖ୍ୟ ଲୋକ ଜାଣିଛନ୍ତି ବି, କୁହନ୍ତି ଆଜ୍ଞା ସବୁବେଳେ ଲିଷ୍ଟରେ ଅଛି, କିନ୍ତୁ ଲିଷ୍ଟରେ ତ ଅଛି ବୋଲି କୁହନ୍ତି କିନ୍ତୁ ଘର ଆସି ନାହିଁ ତ କାହିଁ, ଆଉ କେବେ ଆସିବ ଘର କେଜାଣି ଦେଖିବା। କହିଲେ ତ ଲକଡାଉନ୍ ପାଇଁ ଘର ବନ୍ଦ ଅଛି, ଲକଡାଉନ୍ ପରେ ଆସିବ ବୋଲି କହିଛନ୍ତି, ଲିଷ୍ଟରେ ଅଛି ବୋଲି କହୁଛନ୍ତି। ଦୀର୍ଘ ବର୍ଷ ହେଲାଣି ଆମେ ଅନେଇଛୁ, ଲିଷ୍ଟ ଲିଷ୍ଟରେ ହିଁ ରହୁଛି, କିନ୍ତୁ ଘର ଆମେ କେହି ପାଇପାରୁନୁ। ସିଧା କହିଲେ ଆଜ୍ଞା ଦେଖୁଛନ୍ତି ଘର ଫର ନାହିଁ, ଆଉ ମୁଁ ତ ବାରଣ୍ଡାରେ ଶୋଉଛି 4 ଛୁଆ ଧରିକି, ଆଉ ଭୋଟ ଇଲେକ୍ସନ୍ ଆଗରୁ ଆସିଥିଲେ ଘର ବନେଇଦେବୁ ବୋଲି, ଦେମୁ କହିଲେ ଦେଲେ ନାହିଁ, ମୁଁ ଶୋଇଛି ପିଣ୍ଡାରେ 3 ହବ ଆଉ ବାରଣ୍ଡାରେ ଅଛେ। ଆଉ ଭଙ୍ଗା ଦଦରା ଘରେ ରହି ଅନେକ ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ଟିକିଏ ବର୍ଷା କି ପବନ ହେଲେ ଭଙ୍ଗା ଦଦରା ଘରେ ରହୁଥିବା ପରିବାର ଲୋକେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ସେହିପରି ଗାଁରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। ସାହିରେ ଥିବା ନଳକୂପଟି ଗ୍ରୀଷ୍ମ ଋତୁରେ ପର୍ଯ୍ୟାପ୍ତ ପରିମାଣରେ ପାଣି ଯୋଗାଇ ପାରୁନଥିବାରୁ ପାନୀୟ ଜଳର ଘୋର ଅଭାବ ଦେଖାଯାଇଛି, ଯେଉଁଥିପାଇଁ ସାହି ବାସିନ୍ଦା ଖରାଦିନେ ନାଳ ପାଣି ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି। ଲୋକଙ୍କ ସମସ୍ୟା ନେଇ ଘଟଗାଁ ବିଡ଼ିଓକୁ ପଚାରିବାରୁ ସେ କହିଛନ୍ତି ଘଟଣାକୁ ଅନୁଧ୍ୟାନ କରିବା ସହ ଯଥାସମ୍ଭବ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଘରଟା ଭାଙ୍ଗିଗଲା, ଭାଙ୍ଗିଲା ପରେ ପାଲ ଢଙ୍ଗେଇକି ରହିତେ ପଡ଼ୁଛି, ଆଉ କ'ଣ କରିବା। ଆଉ ଘର ସେଇକି ମିଳିଥିଲା, ସେ ଘର ଯାଇଛି ବା, ଭତ୍ତା ନାହିଁ ଆଜ୍ଞା, ଭତ୍ତା ଫତା ପାଉନାହିଁ, ଇଏ 2 ଫର୍ମ ପକେଇଲିନି, ଭତ୍ତା ମିଳୁନି। ଆମ ଘର ଗାତ ଏଇ ତ ଦେଖୁଛ ମାଟି ଘର, ଆଉ ଘର ଆସିବ ଏଇ ତ କାଇଁ ଘର ପାଇଁ ଏମିତି କିଛି ହେଇପାରୁନି, ଖାଲି ଲିଷ୍ଟରେ ରହିଯାଉଛି। ଆଉ ଘର କାଇଁ କେବେ ମିଳୁଛି ନା, ତା ଘର ମିଳୁନି କିଛି ନାହିଁ। ବକ୍ରି ଦୁଇ ଘର ଘରରେ ଛୁଆପିଲା ଧରିକି ଆମେ ରହିଛୁ, ଏଇ ତ ପାଣି ପାଇଁ ବି ହଇରାଣ, ପାଣି ବି ନାହିଁ ଆମର ଏଠି ଗୋଟେ ଟିୱେଲ, ଆଉ ଖରାଦିନ ହେଲେ ପାଣି ପାଇଁ ବି ଟିକେ ସର୍ଟ ମାରେ ଟିୱେଲଟା ବି ନାହିଁ, କି ନଦୀରୁ ଚୁଆ ମାରିକି ଆଣିକି ଆସୁ, ସେଇଆ ଖାଉ, ନହେଲେ ତ ଯାଇକି ଉପର ସାହିରୁ ବୋରିଂରୁ ଆଣୁ ପାଣି। ଏ ବିଷୟରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ଯେଉଁ ଘର ଯେଉଁମାନଙ୍କୁ ଦିଆଯାଉଛି ପକ୍କା ଘର, ସେଇଟା ହେଉଛି ଗୋଟେ ପ୍ରାୟୋରିଟି ଲିଷ୍ଟ ଆଧାରରେ ଦିଆଯାଉଛି। ଆମେ ବର୍ତ୍ତମାନ ତର୍ଜମା କରିବୁ କେଉଁ କେଉଁ ଯୋଗ୍ୟ ବ୍ୟକ୍ତିମାନେ ବିଭିନ୍ନ କାରଣରୁ ଆବେଦନ କରିବାରୁ ବଞ୍ଚିତ ହୋଇଛନ୍ତି ବା ସେମାନଙ୍କ ନାମ ପ୍ରାୟୋରିଟି ଲିଷ୍ଟ ତାଲିକାରେ ନାହିଁ, ତାକୁ ଆମେ ପ୍ରାଥମିକତା ଭିତ୍ତିରେ ଅନୁଧ୍ୟାନ କରି ତାଙ୍କୁ ସେ ବିଷୟରେ ଆମେ ପଦକ୍ଷେପ ନେବୁ। ଦ୍ୱିତୀୟରେ ରାସ୍ତାଘାଟ ପାଇଁ ମଧ୍ୟ ଏବେ ଆମର ନୂଆ ଆକ୍ସନ୍ ପ୍ଲାନ୍ ଯେଉଁ ହେବ ଗ୍ରାମ ପଞ୍ଚାୟତ ତରଫରୁ, ସେ ଦିଗରେ ଆମେ ନିଶ୍ଚିତ ପଦକ୍ଷେପ ନେବୁ ଯେ ପକ୍କା ରାସ୍ତା ଯୋଗାଇ ଦେବା ପାଇଁ ଆନୁଆଲ୍ ଆକ୍ସନ୍ ପ୍ଲାନ୍ରେ ସ୍ଥାନିତ କରି, ଆଉ ଆମର ପଞ୍ଚଦଶ ଅର୍ଥ ଆୟୋଗ ଏବଂ ପଞ୍ଚମ ରାଜ୍ୟ ଅର୍ଥ ଆୟୋଗ ଅନୁଦାନରେ ତା ପାଇଁ ଆମେ ବ୍ୟବସ୍ଥା କରିବୁ। ଏବଂ ପାନୀୟ ଜଳର ଏବେ ଆମେ ରିସେଣ୍ଟଲି ରିଭ୍ୟୁ ଆରମ୍ଭ କରିଛୁ, ଯେଉଁ ଯେଉଁ ଜାଗାରେ ପାନୀୟ ଜଳ ଯେଉଁ ପକେଟ୍ ଗୁଡ଼ିକରେ ରୁରାଲ୍ ପକେଟ୍ରେ ପାନୀୟ ଜଳର ଅସୁବିଧା ଅଛି, ସେଠି ଯୁଦ୍ଧକାଳୀନ ଭିତ୍ତିରେ କିପରି ପାନୀୟ ଜଳ ଯୋଗାଇ ଦିଆଯିବ ସେଥିପାଇଁ ଆମେ ପଦକ୍ଷେପ ଖୁବ୍ ଶୀଘ୍ର ନେଉଛୁ। ଗରିବ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଆଜି ବି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସାନ ନୂଆଗାଁ ଗ୍ରାମରେ ଲୋକମାନେ ଅତି ଦୟନୀୟ ଅବସ୍ଥାରେ ଭଙ୍ଗା ଘରେ ଜୀବନ ଅତିବାହିତ କରୁଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ଏଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସାନ ନୂଆଗାଁ ଗ୍ରାମରୁ ଅଭିମନ୍ୟୁ ରାଉତ, ଅର୍ଗସ୍ ନ୍ୟୁଜ୍।